ନମସ୍କାର, ଜୟ ଜଗନ୍ନାଥ। ଆମର ସମସ୍ତ ଓଡ଼ିଶାବାସୀକୁ ଏବଂ ଆମର ଓଡ଼ିଶା ସରକାରଙ୍କୁ ଏକ ରିକ୍ୱେଷ୍ଟ, ଅନୁରୋଧ କି ଆମର ଓଡ଼ିଆ ଭାଇମାନେ ଯେଉଁ ସୁରତରେ ଏବଂ ମୁମ୍ବାଇରେ ଯେଉଁ ଫସି ରହିଛନ୍ତି, ସେମାନଙ୍କର ଯେଉଁ ପରିସ୍ଥିତି ବହୁତ ସାଂଘାତିକ ପରିସ୍ଥିତି। ସେମାନଙ୍କୁ ନା ଏଇ ମହାରାଷ୍ଟ୍ର ରାଜ୍ୟ ସରକାର ଠିକ୍ ଭାବରେ କିଛି ଖାଇବା ପିଇବା ଯୋଗାଇ ଦେଇପାରୁଛନ୍ତି ୟା ବି ସୁରତରେ ବି ଯେଉଁ ଭାଇମାନେ ଫସିକି ଅଛନ୍ତି, ସେମାନଙ୍କୁ ବି କିଛି ଯୋଗାଇ ଦେଇପାରୁଛନ୍ତି। ସେମାନେ ବହୁତ ଦୁଃଖ କଷ୍ଟରେ ଅଛନ୍ତି। ସେମାନଙ୍କୁ ନା ଖାଇବାର ପିଇବାର କିଛି ବି ମିଳୁନି, ବହୁତ ଦୁଃଖ କଷ୍ଟରେ ଅଛନ୍ତି। ଓଡ଼ିଶା ସରକାର ପ୍ରଥମରେ ଯେଉଁ ଆନାଉନ୍ସ କରିଥିଲେ କି 5 ଲକ୍ଷ କି 2 ଲକ୍ଷ 4 ଲକ୍ଷ ୱାର୍କର, ମାଇଗ୍ରେଣ୍ଟ ୱାର୍କର ଯେଉଁ ଓଡ଼ିଶାକୁ ଆସିପାରିବେ, ସେମାନଙ୍କ ପାଇଁ ସବୁ କିଛି ସହଯୋଗ କରାଯାଉଛି ଏବଂ ଯୋଗାଡ଼ିକି ରଖାଯାଉଛି। କିନ୍ତୁ ଆମର ସୁରତରୁ କିଛି ଓଡ଼ିଆ ଭାଇମାନେ ଆସିଲା ପରେ ଯେଉଁ ପଜିଟିଭ୍ ପେସେଣ୍ଟ ବାହାରିଲେ କରୋନାର, ସେମାନଙ୍କୁ ଯୋଗୁରୁ କିଛି ଡରିକିରି ବୋଧେ ଓଡ଼ିଶା ସରକାର ପୁଣି ନେବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଗୋଟେ କଥା ମୁଁ ଓଡ଼ିଶା ସରକାର କହିବାକୁ ଚାହୁଁଛି, ଯେଉଁ ଓଡ଼ିଆ ଭାଇମାନେ ବାହାରକୁ ଆସିଛନ୍ତି, ସେମାନେ ନିଜର ପେଟ ପାଇଁ ବୋଲି ବାହାରକୁ ଆସିଥିଲେ। ସେମାନେ ନିଜର ଇଚ୍ଛାରେ ବାହାରକୁ ଆସିନଥିଲେ, ସେମାନେ ନିଜ ପେଟ ପାଇଁ ବୋଲି ବାହାରକୁ ଆସିଥିଲେ। ଯଦି ଓଡ଼ିଶା ସରକାର କିଛି କାମ ଯୋଗାଇ ଦେଇଥାନ୍ତେ ଓଡ଼ିଶା ଭିତରେ, ତେବେ ସେମାନେ ବାହାରକୁ କେବେ ବି ଆସି ପାରିନଥାନ୍ତେ। ଆଉ ସେମାନଙ୍କର ସ୍ତ୍ରୀ, ପିଲା ଛୁଆ, ମା, ଭଉଣୀ, ବାପା, ମା ସମସ୍ତଙ୍କୁ ଛାଡ଼ିକିରି ବାହାରେ ଆସନ୍ତି। ଆପଣ ଏ ସମୟରେ ସେମାନଙ୍କୁ ପଜିଟିଭ୍ ଆସିଯାଉଛି, ଅନ୍ୟମାନେ ତକଲିଫରେ ରହିବେ ବୋଲି ଯଦି ନେବାକୁ ଚାହୁଁନାହାନ୍ତି, ତ ସେଇଟା ଭୁଲ। ଆପଣ ନିଜର ଦାୟିତ୍ୱ ହିସାବରେ ନିଜେ ଯୋଗାଡ଼ କରିବେ, ଆରେଞ୍ଜ କରିବେ। ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ଯେମିତି 14 ଦିନ ଜାଗାରେ 21 ଦିନ ରଖନ୍ତୁ। କିନ୍ତୁ ଦୟା କରିକିରି ଏକ ରିକ୍ୱେଷ୍ଟ, ଅନୁରୋଧ, ଯେଉଁ ଭାଇମାନେ ଏଇଠି ବାହାର ଦେଶରେ ଯେଉଁ ତକଲିଫ ଝେଲୁଛନ୍ତି, ବହୁତ ତକଲିଫରେ ହେଉଛନ୍ତି, ଯେଉଁ ସେମାନେ ନିଜେ ନିଜେ କାନ୍ଦୁଛନ୍ତି, ସେମାନଙ୍କୁ ଖାଇବାକୁ ପ୍ରୋବ୍ଲେମ୍ ହେଉଛି, କାମଧନ୍ଦା ନାହିଁ, ପଇସା ବି ନାହିଁ, ସେମାନେ କେଉଁଠୁ ପଇସା ଆଣିବେ? ଟ୍ରେନରେ ଯିବା ପାଇଁ ବି ସେମାନଙ୍କଠୁ ପଇସା ନିଆଯାଉଛି। କେଉଁଠୁ ପଇସା ଆଣିବେ ସେମାନେ? ସେଥିପାଇଁ ଓଡ଼ିଶା ସରକାରକୁ ଗୋଟେ ବହୁତ ଅନୁରୋଧ ଏବଂ ରିକ୍ୱେଷ୍ଟ କରୁଛି କି କେମିତି ହେଲେ ଆମର ଓଡ଼ିଆ ଭାଇମାନଙ୍କୁ ତାଙ୍କ ନିଜ ନିଜର ଜାଗାକୁ ନେବା ପାଇଁ ଯଥେଷ୍ଟ ଚେଷ୍ଟା କରିବେ। ମୋର ଅନୁରୋଧ ଓଡ଼ିଶା ସରକାରଙ୍କୁ। ଜୟ ଜଗନ୍ନାଥ। ଏହି ଭିଡ଼ିଓ ଜରିଆରେ ସମସ୍ତ ଓଡ଼ିଶା ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ରିକ୍ୱେଷ୍ଟ କରନ୍ତୁ, ସମସ୍ତେ ନିଜର ଭିଡ଼ିଓ ସୁଟିଂ କରିକି ସରକାରଙ୍କୁ ଅନୁରୋଧ କରନ୍ତୁ, ନବୀନ ସରକାରଙ୍କୁ, କି ଆମର ଓଡ଼ିଆ ଭାଇମାନଙ୍କୁ ସହାୟତା କରନ୍ତୁ। ଯଦି ସହାୟତା ନ କରିବେ, କମ୍ ସେ କମ୍ ଯେଉଁ ବାହାର ଜାଗାରେ ଅଛନ୍ତି, ସେମାନଙ୍କୁ ଖାଇବା ପିଇବା ପାଇଁ ବୋଲି ସେଇ ଜାଗାର ରାଜ୍ୟ ସରକାରଙ୍କୁ ଅନୁରୋଧ କରନ୍ତୁ। ବହୁତ ବହୁତ ରିକ୍ୱେଷ୍ଟ। ଜୟ ଜଗନ୍ନାଥ।